ଯାଏ ଜଳାଶୟ ଏଠାରୁ ବହୁ ଦୂର ପ୍ରିୟ। ଦେଖ ପାଦର ଆବାଜ ଶୁଭୁଅଛି କନ୍ୟା ପ୍ରିୟ। ବୋଧେ ପୁତ୍ର ଆମର ଆସୁଛି। ହଁ ପ୍ରିୟ। ବାବାରେ ଶ୍ରବଣ ଆସିଲୁ କି ବାବା? এই দিଅ କିଛି ଜଳ ଦିଅ ବାବା, ଜଳପାନ କରିବୁ ଆମେ। ଦିଅ ବାବା। ସବୁ ଶ୍ରବଣ ଜଳାଶୟ ଠାରୁ ବହୁ ଦୂର କି ବାବା? କୁହ ବାବା, ଜଳାଶୟ ଠାରୁ ବହୁ ଦୂର কি ଏପରି ସମୟରେ ଏପରି ବିପଦ ହବା ବୀରର ନୁହେଁ କର୍ତ୍ତବ୍ୟ ବାବୁ, ବୀରର ନୁହେଁ କର୍ତ୍ତବ୍ୟ। କାଳାସି